ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓକୁ। ଆଜି ଆମେ ଯିବା ଅନୁଗୁଳ ଜିଲ୍ଲାର ଚନ୍ଦ୍ରବାହାଠାରେ ଥିବା ଏକ ଅଲୌକିକ ପର୍ବତ, ଯାହାର ନାମ ହେଲା ମନ୍ଦରଗିରି ପର୍ବତ, ଯେଉଁଠିକି ପ୍ରଭୁ ଶିବ ନିଜେ ବିରାଜିତ ଅଛନ୍ତି। ପର୍ବତର ଚାରିପାଖରେ ଗୁଡ଼େଇ ରହିଛନ୍ତି ନାଗଦେବତା, ପଞ୍ଚଫେଣୀ ନାଗଦେବତା। ଆମେ ସେଦିନ ସକାଳ 10ଟାରୁ ପର୍ବତ ଚଢ଼ିବା ଆରମ୍ଭ କରିଥିଲୁ। ପର୍ବତର ଅଙ୍କା ବଙ୍କା ରାସ୍ତାରେ ଚାଲି ଚାଲି କେତେବେଳେ ଥକି ଯାଉଥିଲୁ, ବସି ପଡ଼ୁଥିଲୁ, କେତେବେଳେ ପୁଣି ସେ ଅଲୌକିକ ଶକ୍ତିକୁ ଦେଖିବାର ଇଚ୍ଛା ଶକ୍ତି ଥିଲା ବୋଲି ପୁଣି ଉଠି ଚାଲୁଥିଲୁ। 4-5 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ଆମେ ଶେଷରେ ଆସି ପହଞ୍ଚିଗଲୁ ସେଇ ରହସ୍ୟମୟୀ ଗୁମ୍ଫା ପାଖରେ, ଯୋଉଠିକି ଲୋକଲୋଚନରେ ଏବେ ବି ଅଛି। ସେଠି ପଞ୍ଚଫେଣୀ ନାଗର ଗର୍ଜନ ଏବେ ବି ଶୁଣାଯାଉଛି। ଯଦି ଠାକୁରଙ୍କର ଇଚ୍ଛା ହୁଏ, ତାହେଲେ ଆପଣ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ନିଜର ଖୋଲା ଆଖିରେ ବି ତାଙ୍କୁ ଏଠି ଦର୍ଶନ କରିପାରିବେ। ଲୋକଙ୍କ କଥା, ଲୋକ କହିବା ଅନୁସାରେ ସେ ପ୍ରତ୍ୟେକ ବଡ଼ ଓଷା ଦିନ, ଶିବରାତ୍ରି କି ସଂକ୍ରାନ୍ତିରେ ଦର୍ଶନ ଦେବାକୁ ଆସନ୍ତି। ଗୁମ୍ଫାରୁ କିଛି ରାସ୍ତା ଉପରକୁ ଗଲେ ସେଠି ପ୍ରଭୁ ବିଷ୍ଣୁ ଅନନ୍ତ ଶୟନରେ ବିରାଜମାନ ଅଛନ୍ତି। ସେଠି ହନୁମାନ ଅଛନ୍ତି, ଗଣେଶ ଅଛନ୍ତି ତାଙ୍କ ଦ୍ୱାରପାଳ ଭାବରେ। ସେଇ ସ୍ଥାନରେ ପହଞ୍ଚିବା ମାନେ ନିଜକୁ ଲାଗିବ ଯେମିତି ବାଦଲ ସହିତ ମିଶି ଯାଇଛୁ। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଏ ସ୍ଥାନ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା କୁହନ୍ତୁ। କାନ୍ଥରେ ବି ସେଠି ପିକ୍ଚର କରାଯାଇଛି, ଡ୍ରଇଂ କରାହେଇଛି। ମନ୍ଦରଗିରି ପର୍ବତର ସମ୍ପୂର୍ଣ୍ଣ ଭିଉକୁ ଦେଖାଯାଇଛି ସେଠି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ।